ଆମର ମୁଖ୍ୟ ଦାବି ରହିଛି ଯେ ମନ୍ଦିର ଚତୁଃପାର୍ଶ୍ୱକୁ ଯୋଉ ଲାଗି ମୁଖ୍ୟତଃ ଏଇ ଯୋଉ କିରତ କୁମାର ରାଉଳ ପିତା ଲୋକନାଥ ରାଉଳ ଆଜ୍ଞା 256-257 ପ୍ଲଟ୍ ଯୋଉ ବିଲ୍ଡିଂ କରିକି ଯୋଉ ମଣ୍ଡପ ତିଆରି ହେଇଛି 200 କିରତ କୁମାର ରାଉଳ ପିତା ଲୋକନାଥ ରାଉଳ ଲକ୍ଷାଧିକ ଟଙ୍କା ସେଠି ଯୋଉ ରୋଜଗାର କରୁଛନ୍ତି ସେଟା କାହା ବଳରେ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସାରଳା ପୀଠକୁ ନେଇ ପୁଣି ଚର୍ଚ୍ଚା। ମନ୍ଦିରର ଜଣେ ସେବାୟତ ମା ସାରଳାଙ୍କ ସମ୍ପତ୍ତି ମାଡ଼ି ବସିଥିବା ଅଭିଯୋଗ କରିଛନ୍ତି କିଛି ସେବାୟତ। ସେମାନଙ୍କର କହିବା କଥା, ଖାତା ନମ୍ବର 118 ପ୍ଲଟ୍ ନମ୍ବର 251କୁ କ୍ଷୀର ରାଉଳ ନାମକ ଏକ ସେବାୟତ ମନ୍ଦିର ଜାଗାରେ ଏକ ବିଶାଳ ଗେଟ୍ କରିଛନ୍ତି, ଯାହାକୁ ନେଇ ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏମିତିକି ଏ ନେଇ ତିର୍ତ୍ତୋଲ ତହସିଲଦାରଙ୍କ ନିକଟରେ ଫେରାଦ ହୋଇଛନ୍ତି ଅସନ୍ତୁଷ୍ଟ ସେବାୟତ। ଆମ କହିବା କଥା ଉଦ୍ଦେଶ୍ୟ ହେଉଛି, ଯଦି ମନ୍ଦିରର ଲକ୍ଷାଧିକ ଟଙ୍କା ଯେଉଁଠି ଲସ୍ ହେଉଛି ସେ ଜିନିଷ ଲୋକକୁ ଯେତେବେଳେ ସପୋର୍ଟ କରାଯାଉଛି, କିନ୍ତୁ ଆମେ ଛୋଟ ମୋଟ ବେପାରୀ ଯିଏ ଆମେ ଗୋଟେ କେବିନ୍ କରିକି ଚଳୁ, କେବିନ୍ ପକାଇକିରି ଚଳୁ, ପରିବାର ପ୍ରତିପୋଷଣ କରୁ, କିନ୍ତୁ ଆମକୁ ଆଜ୍ଞା ସେଥିରୁ ବିଚ୍ୟୁତ କରାଯାଇଛି। ଆମର ମୁଖ୍ୟ ଦାବି ରହିଛି ଯେ ମନ୍ଦିର ଚତୁଃପାର୍ଶ୍ୱକୁ ଯେଉଁ ଲାଗି ମୁଖ୍ୟତଃ ଏଇ ଯେଉଁ କିରତ କୁମାର ରାଉଳ ପିତା ଲୋକନାଥ ରାଉଳ ଆଜ୍ଞା 256-257 ପ୍ଲଟ୍ ଯେଉଁ ବିଲ୍ଡିଂ କରିକି ଯେଉଁ ମଣ୍ଡପ ତିଆରି ହେଇଛି 200 କିରତ କୁମାର ରାଉଳ ପିତା ଲୋକନାଥ ରାଉଳ ଲକ୍ଷାଧିକ ଟଙ୍କା ସେଠି ଯେଉଁ ରୋଜଗାର କରୁଛନ୍ତି ସେଟା କାହା ବଳରେ? ଦୀର୍ଘ 50-60 ବର୍ଷର ଆମ ବାପା ଜାଗା କରିକି ଦୋକାନ କରି ଚଳୁଥିଲୁ ଆମେ। ତାପରେ ବଳଭଦ୍ରଙ୍କ ଦାରୁବେଳଠୁ ଦୋକାନ ଭାଙ୍ଗିଲା, ଆମେ ଅସ୍ଥାୟୀ ଭାବରେ ସେଇ ଦୋକାନ ଆଗରେ ଠେଲା ଗାଡ଼ି କରିକିରି ବ୍ୟବହାର କରୁଥିଲୁ। କିନ୍ତୁ ପାଣ୍ଡିଆନ ବାବୁ ଆସିବା ପୂର୍ବରୁ ଆମ ଦୋକାନକୁ ସେଠୁ ହଟେଇଦେଲେ। ଅଚ୍ଛା ଆଜ୍ଞା, ଆମେ ପୁରା ଚାଲିଯାଇଛୁ, ପୁରା ସେ ଓସ୍ତ ସମୟରେ ପୁରା ମନ୍ଦିର ଜାଗା ବାହାରକୁ ଚାଲିଯାଇଛୁ, କିନ୍ତୁ ଅନ୍ୟମାନେ ବି ଆସିକିରି ଦୋକାନରେ ବଜାରରେ ବି ଦୋକାନ କରିକିରି ଚଳୁଛନ୍ତି, କିନ୍ତୁ ଆଥ ଆମକୁ ବଜାରରେ ପୁରେଇ ଦେଉନାହାନ୍ତି। ଆମେ ଚାହୁଁଛୁ ଆଜ୍ଞା ଅସ୍ଥାୟୀ ଭାବରେ ଆମେ ସେମିତି ଟେମ୍ପୋରାରି ଦୋକାନ କରିକିରି ଆମେ ଚଳୁ, ଯେତେବେଳେ ମନ୍ଦିରର କାମ ହେବ କହିବେ ଉଠିଯାଉ, ଆମେ ଉଠିଯିବାକୁ ରାଜି ଅଛୁ, ଆମେ କେବେ କାମକୁ ବିରୋଧ କରୁନୁ, କାମ ହେଉ ଆମର କିଛି ଅସୁବିଧା ନାହିଁ। ଏପଟେ ବ୍ୟବସାୟୀମାନେ ଅଭିଯୋଗ ଆଣିଛନ୍ତି, ଉଠା ଦୋକାନଟିଏ କଲେ ରାତି ପାହିଲେ ପ୍ରଶାସନ ଭାଙ୍ଗି ଦେଉଛି, କିନ୍ତୁ ଜଣେ ସେବାୟତ ମାଆଙ୍କ ସମ୍ପତ୍ତି ଉପରେ ଗେଟ୍ କରିଛନ୍ତି, କାହିଁକି ପ୍ରଶାସନ ଭାଙ୍ଗୁ ନାହିଁ ବୋଲି ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ କିନ୍ତୁ ସମ୍ପୃକ୍ତ ସେବାୟତଙ୍କ ପରିବାର ଜମି ମାଡ଼ି ବସିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଯଦି ତାଙ୍କର ଜାଗା ମାପ ହୁଏ ତାହେଲେ ତାଙ୍କ ଜାଗା ଯଦି ମୋ ଜାଗା ଭିତରେ ପଶି ଯାଇଥିବ ତାଙ୍କର ଆଉ ଥରେ ମାପିକି ତାଙ୍କ ଜାଗା ବି ସେ ନେଇଯାଆନ୍ତୁ କିଛି ମୋର ସେଥିରୁ, କିନ୍ତୁ ମୋର ଆସିବା ପାଇଁ ଯେହେତୁ ଗୋଟେ ଆଉ କୌଣସି ବାଟ ନାହିଁ, ମୋତେ ଗୋଟେ ପାସେସ୍ ଦେବାର ବ୍ୟବସ୍ଥା କରିକିରି ତାଙ୍କର ଯାହା କରିପାରିବେ। ମନ୍ଦିରର ଉନ୍ନତିକରଣ ପାଇଁ ମନ୍ଦିର ଆମକୁ ଦୋକାନ ସେଠି ନୋଟିସ୍ କରିକି ଆମକୁ ଦୋକାନ ଉଠାଗଲା। ଉଠାଗଲା ପରେ ଆମେ ଅସ୍ଥାୟୀ ଭାବରେ ଦୋକାନ କଲୁ, ପ୍ରଶାସନ ବି ଆମକୁ କହିଥିଲା, ପ୍ରଶାସନ କହିଲା ପରେ ଆମେ ଅସ୍ଥାୟୀ ଭାବରେ ଦୋକାନ କରି ଆମର ପରିବାର ଗୁଞ୍ଜଳ ମେଣ୍ଟାଉଥିଲୁ। ପାଣ୍ଡିଆନ ସାର ଆସିବେ ବୋଲି ଆମ ଦୋକାନକୁ ଉଚ୍ଛେଦ କରାଗଲା, ଆମ ଦୋକାନରେ ଉଚ୍ଛେଦ କରାଗଲା। ଆମେ ଆମ ପରିବାର ପ୍ରତିପୋଷଣ କରିବା ପାଇଁ ଆମେ ବାର ଦୁଆର ହେଇ ବୁଲିଲୁ। ଆଚ୍ଛା, ସେହିପରି ମନ୍ଦିର ଜାଗା ଉପରେ ଜୋର ଜୋର ଜବରଦସ୍ତି ମାନେ ବେପାର ବାବଦରେ ଜୋର କରିକିରି ସବୁ ଦୋକାନ ବି କରିଛନ୍ତି, ସେଠି ବିବାହ ମଣ୍ଡପଟେ ବି ହେଇଛି, ସେପଟେ ବି ବାଟ ଦିଆଯାଇଛି, ମନ୍ଦିର ଦେଇଛନ୍ତି, କିନ୍ତୁ ଆମକୁ କ'ଣ ପାଇଁ ଚାଖେଣ୍ଡେ ଜାଗା ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ହେଉନି ଆପଣଙ୍କ? ଆଜ୍ଞା, ଆମେ ଗୋଟେ ଟେବୁଲ ଗୋଟେ କେବିନ୍ ପକାଇକି ଆମକୁ ଦୋକାନ କ'ଣ ପାଇଁ ଅସ୍ଥାୟୀ ଭାବରେ କରିଦେଉ ନା? ସୌନ୍ଦର୍ଯ୍ୟକରଣ ପାଇଁ ହଟିଥିଲେ ଉଠା ଦୋକାନୀ, ମାତ୍ର ଏବେ ସୁଦ୍ଧା ନା ସେମାନଙ୍କୁ ଥଇଥାନ କରାଯାଇଛି, ନା ହୋଇଛି ମନ୍ଦିରର କୌଣସି ସୌନ୍ଦର୍ଯ୍ୟକରଣ କାମ, ଯାହାକୁ ନେଇ ଥଇଥାନ ହୋଇନଥିବା ଉଠା ଦୋକାନୀମାନଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଜଗତସିଂହପୁର ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।